हेलो फ्रेंड, गुड मॉर्निंग। आज आम बाहर चु कौटी सौ मिल देखापी रिचा का पड़ेला दिदिन आसी पड़ेला कल राति पहुँचे जा भुवनेश्वर से आम आज गोटे दिन अच्छी बुलाबूली करी कल की आम भी पड़े ओडा आ बुलिक सब माँ छुआ सब मान दि तीन साइड पचक पलु सब कला प्रबल खरा गरम जोर आह जमी मैंने पूरा पोड़ गला भाया जा खरारे ड्राए पूरा हो देह से देखा से दि तीन दिन भितर पूरा जमी लगे बहुत दिन ही गला कड़े भी खरारे भी गरम भी कड़े बुल मैंने घंटे बाहर बुला बेलू पूरा हालिया लगुच एबे भी टाइम हो गला नौटा दस पंद्रह होगा ऑटो आसो साढ़े नौ पखापाखि गाड़ी आस जाकर आज सौ मिल बुलिक पल आस कड़े बुला हिम्मत ना टाउन टाइम बुल से कड़े बुलवी खाली रूम भितर शोथे कौच मामा कड़े बुलवार अच्छे कहीं बुलवार अच्छे शोबी भिडी पूरा देखो आज चल सौ मिल देखी आम सागर बुलजे आंडामान सौ मिल कौन अच्छे मुझे जानी से बोट बना कि अच्छी पुराणा सौ मिल इंग्रज अमल कल जाइलु सेलुलर जेल बुलाई भल लगे कि दुख भी लगे देखिकी एत कष्ट पड़ते आमपाई आम तार कि सम्मान रखुन से मैंने कष्ट करके स्वाधीनता देते प्रकृत देखने कष्ट लगुच कल बुलिक आसला आसला रिचा गला तार अढ़ेटा फ्लाइट थी से पड़ेगा आम कल भी रातिर पहुँचबू जा गाँव अनुगुल पहुँचला बेलू रात दीटा तीन टाइम आज लास्ट एटी से खाली शोबी मत कह तुम्हें जाओ बापा सागे तू जा मुझे शोच रूम से खाली शो खाली मेल हो कि ना ना आ खाइबा पीवा एत कॉस्टली माछ दि पीस को 300 टका एटे समुद्र एत माछ मिलछ दि पीस माछ को 300 टका एतिक मोटा एडिक बड़ बड़ एडिक एडिक पीस दि पीस को 300 एडिक टिकी टिकी चिंगुड़ी माने हमर नॉर्मल चिंगुड़ी ए जो छोटो चिंगुड़ी सेटा 12 टका को 400 टका खाइबो नै किछु तापे टूरिस्ट प्लेस रे एत कॉस्टली बाप रे एठी टिके बहुत रेट अधिका बहुत चल ए जा जोता भी चल जा चल जा पलै आसो गाड़ी जा खाल सौ मिल जाए पलै आस कड़े जाए गंधिया धारा में किसी ना ना चल बाहर कहीं बुल तू सु था जा हालिया बुढ़ी हम ना जो आड़े देख समुद्र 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 खाली आ छड़ा कि ना ना काटिकी गदा के पचार नाई ना से पचार ये पचार सुंदर यहाँ गोटे गोटे डॉल्फिन कॉमन डॉल्फिन
ତା କଲର୍ ଏକା ପାଖାପାଖି ସେଇଆ ବୋଧେ ଟିକେ କଲର୍ ଏଇଟା କ'ଣ ବଫାଲୋର ଇଏଟା କେଡ଼େ ବଡ଼ ବଫାଲୋ ହୋଇଥିବ ଭାବ ତା ସିଙ୍ଗ ଏଡ଼େ ବଡ଼ ହୁଏ ଏଡ଼େ ବଡ଼ ହେଇକିରି ଆଉ ଫ୍ରେଣ୍ଡ ଏଇଟା 100 mil ଭିତରେ ଗୋଟେ ମ୍ୟୁଜିୟମ୍ ଥିଲା ତାଙ୍କର ବହୁତ ବଢ଼ିଆ ବଢ଼ିଆ କାଠ ଜିନିଷ ଦେଖନ୍ତୁ ବହୁତ ଭେରାଇଟି ଥିଲା ମୁଁ ଅଳ୍ପ କିଛି ସ୍ନାପ୍ ନେଇଥିଲି କିନ୍ତୁ ବହୁତ ବଢ଼ିଆ ଜିନିଷ ଥିଲା କିନ୍ତୁ ସେଠୁ ବିକ୍ରି ହେଉନଥିଲା ଖାଲି ଜଷ୍ଟ ଆପଣ ଦେଖିକିରି ଆସିଲେ କାଠ ବଡ଼ ଆଉ ଏଇଟା ହେଲା 100 mil ଭିତରର ମାନେ ଏଇଠି କାଠଫାଠ ଏଇଠି କଟା ହେଉଛି ସବୁ ଆଉ ଇଂରେଜ ଅମଳର ଏଣ୍ଟ୍ରିରେ କ'ଣ ଅଛି ଭିତରେ ଦେଖିବା ପାଇଁ ସେତେବେଳେ ଯେଉଁଟା ଯେମିତି ଅଛି ସେମିତି ଚାଲିଛି ମାନେ ପୁରୁଣା 100 mil ମାନେ ପୋଡ଼କ କାଠ ଏଠି ତାଙ୍କର ମାନେ କଟା ଚାଲିଛି ପିସ୍ ଅଲଗା ଅଲଗା ପିସ୍ ନେଇକିରି ମାନେ ଯେତିକି ଦରକାର ସେଇ ହିସାବରେ କଟା ହେଉଥିଲା ଆପଣମାନେ ନର୍ମାଲ ଚାହିଁଲେ ବି ଆଜିକାଲି ୟୁଟ୍ୟୁବ୍ ହେଲା କି ଫେସବୁକ୍ ହେଲା ସବୁରେ ଦେଖିବାକୁ ମିଳିଯାଏ କିନ୍ତୁ ଯେହେତୁ ଆମେ ଯାଇଥିଲୁ ସେଠିକି ଚାଲନ୍ତୁ ଯିବା 100 mil ବୁଲିବା ପାଇଁ ସମସ୍ତେ କହିଲେ 100 mil ଦେଖିବା ଯୋଗ୍ୟ ସେଇଥିପାଇଁ ଯାଇଥିଲୁ ସେମିତି କିଛି ଖାସ୍ ନାହିଁ ସେଇ କାଠ କଟା ହେଉଛି କରତ ମାନେ ମେସିନ୍ରେ କଟା ହେଉଛି ଆଉ ଭିତରେ ବହୁତ ପଲ୍ୟୁସନ୍ ବହୁତ ଗୁଣ୍ଡ ମାନେ କାଠ ଗୁଣ୍ଡ ବହୁତ ମାନେ ଡଷ୍ଟ ବହୁତ ସେ ଭିତରେ ମାନେ ସେ ଭିତରକୁ ଯେତେବେଳେ ଗଲୁ ମିଲ୍ ଭିତରକୁ ସେତେବେଳେ ମାନେ ସେଇ ଟାଇମ୍ଟା ଏଇଟା ଆଉ ଭିତରେ ସାଉଣ୍ଡ ବି ବହୁତ ସାଉଣ୍ଡ ସହିତ ମାନେ ଗୁଣ୍ଡ ସେ ଭିତରେ କେମିତି କାମ କରୁଛନ୍ତି ସେଇଟା ବି ଭାବିବା କଥା କେତେ ପରିଶ୍ରମ କରୁଛନ୍ତି ସେମାନେ ଦିନସାରା ସେ ଡଷ୍ଟ ତାଙ୍କର ମାନେ ନିଶ୍ୱାସରେ ଯାଉଛି ସବୁରେ ଯାଉଛି ଡଷ୍ଟ ମାନେ ସେଇଥିରେ ମାନେ ବହୁତ ବଡ଼ ବଡ଼ ମେସିନ୍ ସେ ଭିତରେ ଚାଲିଛି ଆଉ ଯେମିତି ଯେଉଁ ଇଏ ହିସାବରେ ସେମାନେ କାମ ବି କରୁଛନ୍ତି ସେଇଟା ବି ଡର ଲାଗେ ଦେଖିଲା ବେଳକୁ ମାନେ ସେଫ୍ଟି ଏମିତି କିଛି ଖାସ୍ ନାହିଁ ସେଠି ଚାଲେ ଦେଖି ତୋ ଚେହେରା ଦେଖି ଦେଖା ଦେଖା ଆଉ ମୁଣ୍ଡ ତ କୁଣ୍ଡଉଥିଲୁ ଅଶୁଣି ବୁଢ଼ି ବେଳେ ସେ ଗୋଡ଼ ହାତ ଲମ୍ବେଇକିରି କ'ଣ ହେଲା ପୁଣି ଆଉ ସନ୍ଧ୍ୟାବେଳେ ସାଗରିକା ଯିବା ପାଇଁ ରିୟାକୁ ଖୁସାମତ କରିବାକୁ ପଡ଼ିଲା ସେ ବିଲକୁଲ ବାହାରୁ ନଥିଲା ସେଠୁ ଆଉ ଏଇଟା ସାଗରିକାରେ ଦେଖନ୍ତୁ କେତେ ଭେରାଇଟି ଜିନିଷ ମିଳୁଥିଲା ସେଠି ଆଉ ଏଇଟା ହେଲା ସେଲୁଲାର ଜେଲ୍ ମୁଁ କହିଥିଲି ତା ଆଗ ଦିନ ଆମେ ଯାଇଥିଲୁ ସେଲୁଲାର ଜେଲ୍ ବୁଲିବା ପାଇଁ ଆଉ ତାର ଟିକେ ଭିଡ଼ିଓ ମୁଁ ଅଳ୍ପ ଟିକେ କରିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ବତିଶରୁ 38 ଯାଇକି ଦେଇଛନ୍ତି ଓଡ଼ିଶାର ନାଁ ନାଇଁ ନା ସିଡ଼ି ବି ଭାଙ୍ଗି ଦିଏ ଆଉ ଏମିତି କରିଡ଼ରରେ ନା ଫ୍ରେଣ୍ଡ ଛୋଟ ଛୋଟ ରୁମ୍ ଅଛି ଟୋଟାଲ 696 ରୁମ୍ ଅଛି କଏଦୀମାନଙ୍କ ପାଇଁ ଆଉ 7 ବିଲ୍ଡିଂ ପ୍ରତି ବିଲ୍ଡିଂରେ 3 ଲେଖାଁ ଘର ଅଛି ଏଇଟା ତାଙ୍କର ତେଲ ଘଣା ତାଙ୍କୁ କେମିତି କଷ୍ଟ ଦିଆହେଉଥିଲା ମାନେ ପରିଶ୍ରମ ତାଙ୍କଠୁ କାମ କରାହେଉଥିଲା ସେସବୁ ମଡ଼େଲ ହିସାବରେ ଆଉ ଲେଖା ବି ହେଇଥିଲା କ'ଣ କ'ଣ ହୁଏ ବୋଲିକିରି ଏଇଟା ତାଙ୍କର ପନିସମେଣ୍ଟ ଏମିତି ଦିଆହୁଏ ବାନ୍ଧିକିରି ଦେଖିଲେ ପ୍ରକୃତରେ କଷ୍ଟ ଲାଗୁଥିଲା ଯେ ହଁ ପ୍ରକୃତରେ ଏମିତି ସେମାନେ ଆମ ପାଇଁ କଷ୍ଟ ପାଇଛନ୍ତି ସ୍ୱାଧୀନତା ଦେବା ପାଇଁ ଆଉ ମନ ବି ମୋର ଭଲ ନଥିଲା କାହିଁକିନା ରିଚା ତା'ପରେ ପରେ ଏଠୁ ଆମେ ଫେରିଲା ପରେ ନା ଖାଇକିରି ରିଚା ତା'ପରେ ଓଡ଼ିଶା ପଳେଇଲା ଏଇଟା ତାଙ୍କର ଫାଶୀ ଘର
ମାନେ ସେଇଟା ଅଛି ଏବେ ବି, ଏଇଟା ତାଙ୍କ ମ୍ୟୁଜିୟମ୍। ଆଉ ରିଚା ଯେହେତୁ ଗଲା ସେଇଥିପାଇଁ ବି ମନ ଭଲ ନଥିଲା, ହଁ ଗୋଟେ ଥର ବୁଲି ଦେଇକିରି ଆସିଲୁ ଯାହା ଯେମିତି ହେଲା। ଏଇଟା ତା'ର ଗୋଟେ ମଡ଼େଲ ଥିଲା ସିଲଭର ଜେଲ୍ର,